स्वेच्छासेवी अनुष्ठान शांति पक्षर प्रस्तुत सूचना घटना और विज्ञापन भित्तिक कार्यक्रम दृष्टि को मु रोजाली आपन को स्वागत जनाउछि। आजिर मुख्यांशरे थैथान नक सिंहदर अंचल को नो पार्किंग जोन घोषणा सहर से अपराधी कार्यकलाप वृद्धि करगन्नाथ सेनार आशंका। जमुची बोलबम बेपार ग्रहण सप्ताह कारण मंदा रवण प्रथम सोमवार पाटकुल महिला सांबादिकों पर आक्रमण अभियोग दृष्टि पर निंदा एवं एथसह अन्य खबर। सिंहदर सम्मुखरे थिबा तीन रथंग ठारु दोलबेदी छक पर्यंत अंचलर बड़दाण्ड को प्रशासन नो पार्किंग नो भेंडिंग और नो बेगिंग जोन करिछि। अर्थात एही अंचल मध्यरे केही गाड़ी मोटर पार्किंग करिबे नाही, केही उठा दोकानी जिनिसपत्र बिक्री करिबे नाही कि कौनसी भिकारी सेही अंचल मध्यरे बसिबे नाही। एपरिकी दुई करोर स्थायी दोकानी मानको मध्य दोकान को खराब वर्षारु बंचाइबा लक्ष्यरे जरीपाल बांधिबा निमन्ते मध्य बारण करा जाइछि। अंचलटी सुंदर दिसुछि, अधिक सुंदर करिबा लक्ष्यरे सेठारे फुलकुंड सजाइबार योजना रखिछि प्रशासन। बहु पर्यटक मध्य एही व्यवस्था रे सेमानकर खुशी व्यक्त करिछंती। अनेक बहिरागत पर्यटक सेठारे दल दल होई श्रीमंदिर और रथमानक सह सेल्फी नेउथिबा मध्य परिलक्षित हेउछि। किछि किछि भिकारी और साधु खाली स्थान रे पूर्व भळी बसुथिबा मध्य दृष्टिगोचर होइछि। साधारणक रोकी देई वीवीपीआई मानक कारक सिंहदर ठीक सामना रे रखा जाउछि। सिंहदर सम्मुखर संध मानक निमन्ते स्थानटी होइछि उन्मुक्त क्रीडा प्रांतर। संड लड़े कारण सेठे जे कहीं मृताहत होवार आशंका सृष्टि होई। व्यवस्था द्वारा क्षतिग्रस्त होती उभय स्थायी और उठा दोकानी मानी दूर से बाइक और साइकिल पार्किंग कर जिनिषपत्र किणाकि निम्ते ग्राहकगण आग्रह प्रकाश करुनथिबा बेले शंख माली पाटफुली खजा तिलक बेत और पीतल सामग्री आदि बिकुथिबा उठा दोकानी बाहर आसुथिबा भक्त ही थिले प्राकृत ग्राहक। से ही व्यवसाय बंचुथिले हजार हजार परिवार सेमानंकु थैथान नकरी उच्छेद करिबा घटना को श्री जगन्नाथ सेना समेत केतेक संगठनक पक्षरु समालोचना करा जायछि। वृत्ति हरायथिबा युवक मानक कारणरु सहर और निकटवर्ती अंचल डकायती छिंताई और राहजानी आदि अपराध वृद्धि पाइपारे बोली सहरर अनेक बासिंदा आशंका प्रकट करिछन्ति। समालोचित होइछि तेबे भी निष्ठार सह मानसिक करी पानी भार धरी पुरी को आसुथिबा प्रत्येक दुर्गम भक्त को दृष्टि परिवारर भक्तिपूर्ण स्वागत। घरोई चैनल रो सांबादिकों को ऊपर को राज्य रो जड़े एसपी हाथ उठाइबा घटना रे समग्र राज्य उठुथिबा पड़ुथिबा बेले शुक्रवार दिन पाटकुरा रे एक वेब चैनल रो महिला सांबादिकों को किछि दुर्वृत्त मारा मारिथिबार खबर आम निकट रे पहुचिछि। गणमाध्यम उपरे बर्बरोचित आक्रमण को आमे दृष्टि परिवार पक्षरु तीव्र निंदा करिबा सह ए दिगरे राज्य सरकारक पक्षरु दृढ़ कार्यानुष्ठान दाबी करुछु। तापर आज आक्रमण होची तातर बड़ निंदा घटना कोन हे पारे जने महिला सांबादिक को संगबद बाबरे सहकर्मी लगातार भाव में धमक दौर स्थानीय विधायक अच्छा स्थानीय नेता प्रमोद रथ अच्छा कि चुप हो बस हूँ सरकारी दल रि कह मुह लचौंट आज आम तो डाकुचे स्थानीय नेता जी अच्छा से लाइव रे कवरेज रुहतु और अर्गस रुहतु मंत्य रखत केवल भाव आक्रमण होती देखा सांबादिक मान को राज्य सरकार मुख्यमंत्री महिला सांबादिक मानक मड़ेवा महिला प्रार्थी प्रति के सम्मान यहाँ मुख्यमंत्री मातृबंधन। सेवा निस्वार्थपरता और करुणार मृत्युमंत प्रतीक पद्मश्री डी प्रकाश राव गत दुई दिन हेब असुस्थ हो कटकस्थ श्री रामचंद्र भंज मेडिकल कॉलेज रो आईसीयू रे चिकित्सित होती। कटक सहर से जड़े चा बाला भाव सुपरिचित थिबा प्रकाश बाबू निजे एक चा दोकान करिछंती। स्वल्प आयु से निजे चलिबा सहित से आशा और आश्वासना नाम एक विद्यालय प्रतिष्ठा कर बस्ती अंचल पुओ झी मानक मागणार शिक्षा दान करसुच्च निजर जीवन मध्य प्रकाश बाबू दुईश रु अधिक थर रक्तदान
ରେକର୍ଡ ସୃଷ୍ଟି କରିଛନ୍ତି। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଗତ ମାର୍ଚ୍ଚ ମାସରେ ଭାରତର ରାଷ୍ଟ୍ରପତି ତାଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଏ ଯୁଗରେ ବିରଳ ଥିବା ବ୍ୟକ୍ତିତ୍ୱ ପଦ୍ମଶ୍ରୀ ଡି ପ୍ରକାଶ ରାଓ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ଏହା ଦୃଷ୍ଟି ପରିବାର ପକ୍ଷରୁ ପ୍ରାର୍ଥନା କରିବା ସହ ତାଙ୍କର ଦୀର୍ଘ ନିରାମୟ ଜୀବନ କାମନା କରୁଅଛୁ। ଜମି ରହିଥିଲା ଆବର୍ଜନା ପାଣି, ଦିନେ ବା ଦୁଇ ଦିନ ନୁହେଁ, ଦୀର୍ଘ ସମୟ ଧରି ବାରମ୍ବାର ଅଭିଯୋଗ କରି ଆସୁଥିଲେ ପାଇକ ସାହିର ବାସିନ୍ଦାଗଣ। କିନ୍ତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନଥିଲା। ଜମି ରହୁଥିବା ପାଣିରୁ ଦୁର୍ଗନ୍ଧ ତ ବ୍ୟାପୁଥିଲା। ପାଣିରେ ଜନ୍ମ ନେଉଥିବା ମଶାବଂଶଙ୍କ ଦାଉରେ ଜନସାଧାରଣ ଅତିଷ୍ଠ ହୋଇପଡିଥିବା ବେଳେ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ବ୍ୟାପୁଥିଲା ପାଇକ ସାହିରେ। ସେସକୁ ଆବର୍ଜନା ପାଣିକୁ ସଫା କରିବା ସହ ଅଞ୍ଚଳକୁ ସଫା କରିବାର ଦାୟିତ୍ୱ ନିଜେ ନେଲା ପୁରୀ ଜିଲ୍ଲା କିନ୍ନର ସଂଘ। କିନ୍ନର ମା ଦେବକୀ ଗୁରୁମାଙ୍କ ନେତୃତ୍ୱରେ ଶୁକ୍ରବାର ପୂର୍ବାହ୍ନରେ ଅଞ୍ଚଳରେ ସଫେଇ କରାଗଲା। ସଭାନେତ୍ରୀ ପ୍ରିୟାଂଶୀ ଦାସ ଓ ସମ୍ପାଦିକା ପିଙ୍କି କିନ୍ନରଙ୍କ ସମେତ ସଂଘର 20 ଜଣ କିନ୍ନର ଏହି ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗ୍ରାମବାସୀମାନଙ୍କ ପକ୍ଷରୁ ମଧ୍ୟ ଏ ଦିଗରେ ସହାୟତା ପ୍ରଦାନ କରାଯାଇଥିଲା। ଦେବକିନର ପୁରୀ ଜିଲ୍ଲାର ନାଁ ମୁଁ ସମସ୍ତଙ୍କର। ଆଉ ପୁରୀ ଜିଲ୍ଲାରେ ବି ଆମେ ଦେଖ ଟାଉନ୍ରେ ବହୁତ ସଫେଇ କାମ ହେଉଛି, ଟାଉନ୍ ମାନଙ୍କ ଦେଖ ବହୁତ ସଫେଇ କାମ ହେଉଛି। ମଫସଲରୁ କିଏ ଆଖି ପକାଉଛି, ଟାଉନ୍ରେ ମ୍ୟୁନିସିପାଲିଟି ଆଖି ପକାଉଛି, ମଫସଲରେ କିଏ ଆଖି ପକାଉଛି ମଫସଲ। ସେଥିପାଇଁ ଆମେ ସମସ୍ତେ ସଂକଳ୍ପ କରୁଛୁ, ଯେତେକ ଗାଁ ଗହଳି ଅଛି ଗାଁ ଗହଳି ମାନଙ୍କରେ ଆମେ କାମ କରିବୁ। ଆମେ ଆଜି ଠାକୁରଙ୍କ ପାଖରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ, ବନଗୁରୁମାନଙ୍କ ପାଖରୁ କାମ ଆରମ୍ଭ କରିଥିଲୁ, ଏଟା ତ ମଙ୍ଗଳବାର ପାଇଛେ। ଆମେ ଟାଉନ୍ରେ କାମ କରିବା କଥା, କିନ୍ତୁ ଟାଉନ୍ରେ ତ ବହୁତ ସତେଇକି ଲୋକମାନେ କାମ କରୁଛନ୍ତି, ଆପଣମାନେ ଦେଖୁଥିବେ ମ୍ୟୁନିସିପାଲିଟି କାମ କରୁଛି। ଗାଁମାନଙ୍କରେ କେହି ନ ଆସିବାରୁ ଆମ ଗାଁମାନଙ୍କରେ ଯେଉଁ ଅସୁବିଧା ହେଇଛି ଆପଣ ଦେଖନ୍ତୁ। ଆଉ ସେଥିପାଇଁ ଆମେ ସବୁ ସଂକଳ୍ପ କରୁଛୁ, ସବୁ ଗାଁମାନଙ୍କରେ ଯେଉଁ ଯେଉଁ ନକ୍ସଲ ଗାଁମାନଙ୍କ ସହ ଯେଉଁମାନେ କି ଯାଇପାରୁନାହାନ୍ତି, ମ୍ୟୁନିସିପାଲିଟି ଯାଇପାରୁନି ନାହିଁ, ଆଉ କାମ କଲା ଲୋକ ଯାଇନା, ଆମେ ସେଇ ଗାଁମାନଙ୍କରେ ସବୁ କାମ କରିବୁ ବୋଲିକା ସଂକଳ୍ପ କରୁଛି। ପୁରୀ ଜିଲ୍ଲା କିନ୍ନର ସଂଘ ସଭାପତି ହିସାବରେ କାମ କରୁଛି। ଫାର୍ଷ୍ଟ ମୂଳ ଲକ୍ଷ୍ୟ ହେଉଛି ସ୍ୱଚ୍ଛ ଅଭିଯାନ। ଆମେ ସବୁ ସାଇ ବୁଲି ବୁଲିକି ଆମେ ଦେଖୁଛୁ ଯେଉଁ ଜାଗା ଗୁଡ଼ାକ ଅପେକ୍ଷା ଆମେ ସେଗୁଡ଼ା ସ୍ୱଚ୍ଛ କାମ କରୁଛୁ, ସ୍ୱଚ୍ଛ କାମ କରୁଛୁ, ସବୁ ସାଇ ବୁଲି ବୁଲିକି ଆମେ ଏମିତି କାମ ସ୍ୱଚ୍ଛ ଅଭିଯାନ କାମ କରିଚାଲିଛୁ। ଆଜି ଆମେ ପାଇକ ସାହି ଆସିଛୁ, ବହୁତ ଭଲ ସୁଯୋଗ ମିଳିଛି ଆମକୁ, ଆଉ ଏଥର ଗାଁ ଲୋକମାନେ ବହୁତ ସପୋର୍ଟ କରୁଛନ୍ତି ଆମକୁ, ବହୁତ କୋପରେଟିଭ କରୁଛନ୍ତି ଆଜି ଆମକୁ ଏ କାମରେ ସାହାଯ୍ୟ କରିବା ପାଇଁ, ବହୁତ ଭଲ ଲାଗୁଛି। ମୋ ନାଁ ହେଉଛି ଅଟକିଶୋର ଷଣ୍ଢ ଆଜ୍ଞା। ବର୍ତ୍ତମାନ ଅସୁବିଧା କ'ଣ ହେଉଛି? ଅସୁବିଧା ହେଉଛି କ'ଣ, ଆମ ଗାଁରେ ଦେଖନ୍ତୁ କ'ଣ କହନି, ଯେଉଁ ପ୍ରକାର ଅସୁବିଧା, ଖାଲ ଢିପ ହେଇ ଗାଡ଼ି ମଟର ଯାଇପାରୁନି, ଆମେ ଯେଉଁ ପ୍ରକାର ହଇରାଣ ହେଉଛୁ, ବଜାର କ'ଣ କହନ୍ତିନି, କିଛି ଆମେ ଗଙ୍ଗନି ପାଉନୁ, ସବୁ ଖାଲ ଢିପରେ ଗଙ୍ଗନି ପଡ଼ିକି ହଇରାଣ ହେଇକି ପଡ଼ୁ ପଡ଼ୁ। ଆମ ଦାବି ଆମେ କେମିତି ଗଙ୍ଗନି ସୁରକ୍ଷିତ ରହିବୁ, ଆମେ କେମିତି ଘୋଡ଼ା ହାତରେ ଖଣ୍ଡିଆ ହେଇକି ଗାଁ ହେଇଗଲାଣି, ଗଙ୍ଗନି ପାଣି ଦେବେ କୁଣ୍ଡି ଆଣି ହେଇକି ସବୁ ଯେଉଁ ଅସୁବିଧା ଗାଁ ଅସୁନ୍ଦର ଗାଁ ମୁଣ୍ଡରେ ଆଜ୍ଞା ବାୟୁ ତକଲିଫି ଫନିଠୁ ମେଘ ପବନରେ ଘର ଦ୍ୱାର ସବୁ ଭାଙ୍ଗିଗଲା, ସବୁ ପ୍ରକାର ଅସୁବିଧାରେ ଆମେ ଏଇ କଷ୍ଟରେ ଚଳୁଛୁ ଆଜ୍ଞା। କ'ଣ କହୁଛନ୍ତି ଆଜ୍ଞା? ମୋ ନାଁ ପ୍ରଭାକର ସାହୁ। ଆମେ ଏ ସାହି ଭିତରେ ଯେକୌଣସି ଅସୁବିଧା ଭିତରେ ଚଳୁଛୁ, ମଶା ମାଛି
ତାପରେ ରାସ୍ତାରେ ଆମେ ଯାଇପାରୁନୁ। ବର୍ତ୍ତମାନ ଫନି ଠୁ କୌଣସି ନେତା ଆସିକି ଆକୁ ଦେଖୁନାହାନ୍ତି ଯେ ଲୋକମାନେ କୌଣସି ଅସୁବିଧା ଭିତରେ କି ସୁବିଧାରେ ଅଛନ୍ତି ବୋଲି। ମୁଖ୍ୟ ସମସ୍ୟା କ'ଣ ରହୁଛି ଆଜ୍ଞା? ଇଏ ରାସ୍ତାଘାଟ କୌଣସି ନେତା ଆସି ଦେଖୁନାହାନ୍ତି କରୁନାହାନ୍ତି। ଆମେ ଗାଡ଼ି ସାଇକେଲ ବର୍ତ୍ତମାନ କୌଣସି ଗୋଟେ ଅସୁବିଧା ସ୍ତ୍ରୀ ଯଦି ଡେଲିଭରି ହେବା ପାଇଁକା ଯାଉଛି ଆମେ ବହୁତ ଅସୁବିଧା ଭିତରେ ତାକୁ ନେଉଛୁ। ଜ୍ୱର ରୋଗ ଭିତରେ ମଶା ଏଠି ଯେଉଁ ପ୍ରକାର ଲୋକଙ୍କୁ ଟାଇଫଏଡ୍ ମ୍ୟାଲେରିଆରେ ଭିତରେ ବର୍ତ୍ତମାନ ଦେଖନ୍ତୁ ବର୍ତ୍ତମାନ ବହୁ ଅସୁବିଧା ଭିତରେ ଆମେ ନେଇ ମେଡ଼ିକାଲରେ ଆଡମିସନ କରୁଛୁ। ଛୋଟ ପିଲାମାନେ ପଢ଼ିକିରି ଏଠି ସ୍କୁଲ ବି ଯାଇପାରୁନାହାନ୍ତି। ଆକୁ ବି କୌଣସି ନେତା ଟିକେ ଆସି ଦେଖୁନାହାନ୍ତି ଆମେ ରାସ୍ତା କୌଣସି କେତେ ଅସୁବିଧା ଭିତରେ ଅଛୁ। ଓଡ଼ିଶା ଟୁରିଜିମ୍ ବା ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ରଥଯାତ୍ରା ସମ୍ପର୍କରେ ପ୍ରଚାର କରାଯାଇଥିଲା। ସେଥିରେ ଇଂରାଜୀରେ ବାହୁଡ଼ା ଏକାଦଶ ଦିନ ଶ୍ରୀଜୀଉମାନଙ୍କୁ ସୁନାବେଶ ଅନୁଷ୍ଠିତ ହେବ ବୋଲି ଉଲ୍ଲେଖ ରହିଥିଲା। ପ୍ରକୃତରେ ଚଳିତ ବର୍ଷ ଦ୍ୱାଦଶୀ ତିଥିରେ ସୁନାବେଶ ଅନୁଷ୍ଠିତ ହୋଇଛି। ଜାରି କରାଯାଇଥିବା ଭ୍ରମାତ୍ମକ ତଥ୍ୟ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଉଛି। ଶ୍ରୀକ୍ଷେତ୍ରର ଅନ୍ୟତମ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ ଓଡ଼ିଆ ସାହିତ୍ୟ ଓ ସଂସ୍କୃତି ପରିଷଦ ଆନୁକୂଲ୍ୟରେ ଏକ ସ୍ୱରଚିତ ଭକ୍ତିମୂଳକ କବିତା ପାଠ ଉତ୍ସବ ଗୁରୁବାର ସନ୍ଧ୍ୟାରେ ଆୟୋଜିତ ହୋଇଯାଇଛି। ସ୍ଥାନୀୟ ହେରାଗୋହରି ସାହିତ୍ୟ ଚନ୍ଦ୍ରଶେଖର ପାଠାଗାର ପରିସରରେ ଅନୁଷ୍ଠିତ ହୋଇଥିବା ସାରସ୍ୱତ କାର୍ଯ୍ୟକ୍ରମରେ ପରିଷଦର ସଭାନେତ୍ରୀ ବର୍ଷିଆନ ସାରସ୍ୱତ ସାଧିକା ପ୍ରତିମା ମିଶ୍ର ଅଧ୍ୟକ୍ଷତା କରିଥିଲେ। ଏଥିରେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ନାଟ୍ୟକାର ହରିହର ମିଶ୍ର ମୁଖ୍ୟ ଅତିଥି ଏବଂ ସାହିତ୍ୟିକ ଦୟାନିଧି ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ ଯୋଗଦାନ କରିଥିଲେ। ପରିଷଦର ସମ୍ପାଦକ ଶିଶୁ ସାହିତ୍ୟିକ ସତ୍ୟନାରାୟଣ ମିଶ୍ର ସମ୍ପାଦକୀୟ ବିବରଣୀ ଉପସ୍ଥାପନା କରିବା ସହ ପରିଷଦର ଆଗାମୀ ବାର୍ଷିକ ଉତ୍ସବ ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ନିଜର ବକ୍ତବ୍ୟରେ ସଭାନେତ୍ରୀ ଶ୍ରୀମତୀ ମିଶ୍ର ଉପସ୍ଥିତ କବି ଓ କବୟିତ୍ରୀମାନଙ୍କୁ ସ୍ୱାଗତ କରିଥିବା ବେଳେ ଉଭୟ ମୁଖ୍ୟ ବକ୍ତା ଓ ମୁଖ୍ୟ ଅତିଥି ନିଜ ନିଜର ସାହିତ୍ୟ କୃତି ମାଧ୍ୟମରେ ସମାଜକୁ ଅବକ୍ଷୟରୁ ରକ୍ଷା କରିବା ସହ ଦିଗଦର୍ଶନ ପ୍ରଦାନ କରିବା ନିମନ୍ତେ ଆହ୍ୱାନ ପ୍ରଦାନ କରିଥିଲେ। ସଭାପର୍ବ ପରେ ପରେ ମଞ୍ଜୁଶ୍ରୀ ମିଶ୍ର ଓ ମନ୍ଦାକିନୀ ପଟ୍ଟନାୟକଙ୍କ ସଂଯୋଜନାରେ ମନଜ୍ଞ ଭକ୍ତି ରସାତ୍ମକ କବିତା ଆସର ଅନୁଷ୍ଠିତ ହୋଇଥିଲା। ଏଥିରେ ଡକ୍ଟର ଅଦ୍ୱୈତ ଚରଣ ଧଳ, ଡକ୍ଟର ଆର୍ତ୍ତତ୍ରାଣ ମାନସିକ, ସୁବାସିନୀ ଧଳ, ଅର୍ଜୁନ ପରମଗୁରୁ, ସାରଙ୍ଗଧର ଷଡ଼ଙ୍ଗୀ, ରାଧାକୃଷ୍ଣ ପ୍ରଧାନୀ, ରମାନାଥ ମିଶ୍ର, ଉମେଶ ଚନ୍ଦ୍ର ଦାସ, ଚାରୁଲତା ମିଶ୍ର, କୃଷ୍ଣଚନ୍ଦ୍ର ରଥ, ସଦାଶିବ ମିଶ୍ର, ଡାକ୍ତର ନରହରି ମିଶ୍ର, କୁମାର ବାଳକୃଷ୍ଣ, ବାଇଧର ପ୍ରହରାଜ, ରବିନାରାୟଣ ହୋତା, ବିଚିତ୍ରା ଦାସ, ବିଜୟଲକ୍ଷ୍ମୀ ଦାସ, ସୁଚିତ୍ରା ରଥ, ଯୋଗେଶ୍ୱର ପ୍ରହରାଜ, କାଶୀନାଥ ଖୁଣ୍ଟିଆ, ରଚିତା ରାଉତରାୟ, ବିଜୟ କୁମାର ଛାଟୋଇ, ପଦ୍ମିନୀ ଦାସ, ବସନ୍ତ କୁମାର ରଥ ଓ ପୀତାମ୍ବର ମହାପାତ୍ର ପ୍ରମୁଖଙ୍କ ସମେତ ଅତିଥିଦ୍ୱୟ ସ୍ୱ ରଚିତ ଭକ୍ତିରସାତ୍ମକ କବିତା ପାଠ କରି ବାତାବରଣକୁ ରସସିକ୍ତ କରିଥିଲେ। ପରମହାପ୍ରଭୁ ଜଗନ୍ନାଥ ପ୍ରଥମ
ଶ୍ରାବଣ କୃଷ୍ଣ ତୃତୀୟା ଶୁକ୍ରବାର ପ୍ରତ୍ୟୁଷ 5:14 ସମୟରେ ଭିତରଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିତା ନୀତି ସମ୍ପନ୍ନ କରାଯାଇଥିଲା। ଏହା ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟାନ୍ୟ ନୀତିକାନ୍ତି ଅନୁଷ୍ଠିତ ହେଉଛି। ମଙ୍ଗଳମୟ ମହାପ୍ରଭୁଙ୍କ ନିମନ୍ତେ ମଙ୍ଗଳପ୍ରଦ ମୁହୂର୍ତ୍ତର ସେହି ଆଦ୍ୟ ନୀତିର ଉପସ୍ଥାପନା ଖାସ୍ ଦୃଷ୍ଟିର ଦର୍ଶକମାନଙ୍କ ନିମନ୍ତେ। ନିମାପଡ଼ାର ଛେନାଝିଲି, ବାରିପଦର ମୁଢ଼ି, ଢେଙ୍କାନାଳର ବରା, କଟକର ଦହିବରା ଆଳୁଦମ ବା ଠୁଙ୍କାପୁରୀ ଛେନା ତରକାରୀ ଏବଂ ଭୁବନେଶ୍ୱରର କୋରାଖୋଇ ପରି ବେଶ ପ୍ରସିଦ୍ଧ ଆମ ପୁରୀ ସହରର କ୍ଷୀରା ଛେନା। ଜଗତୀକରଣର ଯୁଗରେ ଏବେ କୌଣସି ବୈଷୟିକ ଜ୍ଞାନକୌଶଳ ସମେତ ଦେଶ ପୋଷାକ ଓ ଖାଦ୍ୟପାନୀୟ ଆଦି କୌଣସି ବ୍ୟକ୍ତି ବା ଅଞ୍ଚଳର ଆଉ ଏକଚାଟିଆ ହୋଇ ରହିନି, ସବୁଠି ସବୁ ମିଳିଲାଣି। ତା ସାଙ୍ଗରେ ମଧ୍ୟ ଆସିଛି ଫ୍ୟୁଜନ୍ ବା ଫେଣ୍ଟାଫେଣ୍ଟିର ଯୁଗ। ଗୁଜୁରାଟର ଖାଦ୍ୟ ଢୋକଲା ସହ ଦକ୍ଷିଣ ଭାରତୀୟ ଚଟଣି ଚଳିଲାଣି ତ ବମ୍ବେର ପାଓଭାଜି ସାଙ୍ଗରେ ଚାଇନିଜ୍ ଚିକେନ୍ ମୋମୋ ବି ସୁସ୍ୱାଦୁ ଲାଗୁଛି। ବଙ୍ଗାଳୀ ରସଗୋଲା ପ୍ରିୟ ହେଲେ ମଧ୍ୟ ରସଗୋଲାର ଜନ୍ମ ଗୁଜୁରାଟରେ ହୋଇଥିବା କୁହାଯାଏ। ଅର୍ଥାତ୍ ଗୋଟିଏ ଗୋଟିଏ ଆଞ୍ଚଳିକ ଖାଦ୍ୟର ରାନ୍ଧୁଣିଆ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଦେଖାଦେଲେଣି, କିନ୍ତୁ ପୁରୀର ନିଜସ୍ୱ ହୋଇ ରହିଛି ଓ ରହିଆସିଛି ଖଜା। ଭାରତର ସବୁଆଡ଼େ ମିଳେ ମଇଦା, ଚିନି ଓ ଡାଲଡା ଘିଅ ବା ବନସ୍ପତି, କିନ୍ତୁ ଏହାର ବ୍ୟବହାରରେ ପୁରୀରେ ପ୍ରସ୍ତୁତ କରାଯାଉଥିବା ଖଜାକୁ କି ତୀର୍ଥଯାତ୍ରୀ ଓ କି ପର୍ଯ୍ୟଟକ ସମସ୍ତେ ପୁରୀରୁ ଫେରିବା ବେଳେ ସାଙ୍ଗରେ ନିଶ୍ଚିତ ନେଇଯାଆନ୍ତି। ପୁରୀରୁ ଯାଉଥିବା ଦୂରଗାମୀ ଟ୍ରେନ୍ ମାନଙ୍କରେ ପ୍ରତ୍ୟେକ ଅନ୍ୟୁନ 10 କ୍ୱିଣ୍ଟାଲ ଓଜନର ଖଜା ପ୍ରେରିତ ହେଉଥିବା ଏକ ଆକଳନରୁ ଜଣାଯାଏ। ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ସମେତ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀଙ୍କୁ ମଧ୍ୟ ଖଜା ଭୋଗ କରାଯାଏ। ସେହି ଭୋଗ ଖଜା ଶ୍ରୀମନ୍ଦିରର ଆନନ୍ଦ ବଜାରରେ ଗୋଟି ଗଣତିରେ ବିକ୍ରୟ କରାଯାଏ। ମାତ୍ର ବହୁ ଅଧିକ ପରିମାଣର ଖଜା ବାହାର ବଜାରରୁ ହିଁ ଯାଇଥାଏ। ପିଲା ବହୁଥିବା ମିଠା ଏବଂ ଅଧିକ ଦିନ ଖରାପ ନ ହୋଇ ରହିପାରୁଥିବା କାରଣରୁ ହିଁ ଖଜା ବା ଫେଣୀର ଚାହିଦା ରହିଥିବା ବେଳେ ଅନେକ ସହରର ବିଭିନ୍ନ ସ୍ଥାନରେ ପ୍ରସ୍ତୁତ ଓ ବିକ୍ରୟ ହେଉଥିବା ଖଜାକୁ ଶ୍ରୀମନ୍ଦିରର ମହାପ୍ରସାଦ ମନେ କରି ବନ୍ଧୁ ପରିଜନଙ୍କ ମଧ୍ୟରେ ବାଣ୍ଟିବା ଉଦ୍ଦେଶ୍ୟରେ କିଣିକରି ନେଇଥାନ୍ତି। ଖଜା ଅନେକ ଦିନ ରହିପାରୁଥିବା କାରଣରୁ ଜାଗର ବା ମହାଶିବରାତ୍ରି ସମୟରେ ଶ୍ରୀ ଲୋକନାଥଙ୍କ ସମେତ ଅନ୍ୟାନ୍ୟ ମହାଦେବଙ୍କ ନିକଟରେ ଭୋଗ ଲଗାଯାଉଥିବା ଖଜା ଜଗନ୍ନାଥ ବଲ୍ଲଭ, ମଗଜ ଲଡ଼ୁ, ଲୁଣ ଖୁର୍ମା ଓ ମୁଠି ଖଜା ଆଦିକୁ ରହଣି ବୋଲି କୁହାଯାଏ। ବଜାରରେ ମିଳେ ବହୁ ପ୍ରକାରର ଖଜା। ପୁରୀରେ ଭିନ୍ନ ଭିନ୍ନ ମାନର ଖଜା କିଲୋ ପ୍ରତି 50-200 ଟଙ୍କା ପର୍ଯ୍ୟନ୍ତ ଦରରେ ବିକ୍ରୟ ହେଉଥିବା ପରିଲକ୍ଷିତ ହୁଏ। ଶସ୍ତା ଖଜାରେ ସାଧାରଣ ପାମୋଲିନ୍ ବା ରିଫାଇନ୍ ତେଲ ବ୍ୟବହୃତ ହୋଇଥିବା ବେଳେ ସେଥିରେ ଚିନିର ପରିମାଣ ମଧ୍ୟ ବହୁତ ଥାଏ। ଦାନ୍ତଭଙ୍ଗା ଖଜା ଭାବେ ପରିଚିତ ଥିବା ଶସ୍ତା ଖଜା ପାଟିକୁ ମସମସ ଲାଗିନଥାଏ। ତାହା ଅଧିକ ଓଜନ ହୁଏ ଏବଂ ଥଣ୍ଡା ହେଲା ପରେ ସେଥିରୁ ସାଧାରଣ ତେଲର ଦୁର୍ଗନ୍ଧ ମଧ୍ୟ ବାହାରେ। ସାଧାରଣ ଖଜା କିଲୋ ପ୍ରତି 80-100 ଟଙ୍କା ଦରରେ ମିଳୁଥିବା ବେଳେ ଭଲ ଘିଅରେ ପ୍ରସ୍ତୁତ ହେଉଥିବା ଖଜା କିଲୋ ପ୍ରତି 200 ଟଙ୍କାରେ ବିକ୍ରୟ କରାଯାଏ। ମଧୁମେହ ରୋଗ ବା ଡାଇବେଟିସ୍ ସମାଜରେ ଏବେ ଏକ ସାଧାରଣ ରୋଗରେ ପରିଣତ ହୋଇଥିବା ବେଳେ ସେଭଳି ରୋଗୀଙ୍କ ସମେତ ସ୍ୱାସ୍ଥ୍ୟ ସଚେତନ ଓ ମିଠା ପସନ୍ଦ କରୁନଥିବା ଗ୍ରାହକଙ୍କ ଚାହିଦା ଦୃଷ୍ଟିରୁ ବଜାରରେ ମିଠା ପରିବର୍ତ୍ତେ ଲୁଣି ଖଜା ମଧ୍ୟ ବେଳକୁ ବେଳ ଅଧିକ ପରିମାଣରେ ମିଳୁଥିବା ପରିଲକ୍ଷିତ ହୁଏ। ସହରରେ ଛୋଟ ବଡ଼ ହୋଇ ଅନ୍ୟାନ୍ୟ 200+ ଖଜା ଦୋକାନ ଥିବା ବେଳେ କେତେକ ବ୍ୟବସାୟୀ ଠେଲା ଗାଡ଼ିରେ ମଧ୍ୟ ଯାତ୍ରୀମାନଙ୍କୁ ବୁଲି ବୁଲି ଖଜା ବିକୁଥିବା ଦୃଷ୍ଟିଗୋଚର ହେଉଛି।
ବିଭିନ୍ନ ଯାତ୍ରା ସମୟରେ ଏହି ଠେଲାଗାଡ଼ିମାନଙ୍କ ସଂଖ୍ୟାରେ ବିଶେଷ ବୃଦ୍ଧି ମଧ୍ୟ ଘଟିଥିଲା। ଘରେ ଖାଇବୁ ଏବଂ ଘର ପାଖ ଲୋକଙ୍କୁ ବାଟିବୁ। ଖଜା ଫେମସ୍, ଏ ଖଜାକୁ ମଧ୍ୟ ବାହାରେ ମହାପ୍ରସାଦ ବୋଲି ମାନନ୍ତି, ତେଣୁ ଖଜା ସବୁ ଖୁସିରେ ଅଣ୍ଡାମାନେ ପଡ଼ୋଶୀମାନେ ସବୁ ଖାଇବେ ଆଉ। ସେ ଖଜା ବହୁତ ଭଲ ଲାଗେ। ଖଜା ଫେମସ୍ ଆମର ଶ୍ରୀମନ୍ଦିର ପରିସରରେ ପିଠା ସୁଆର ମାନେ ଭୋଗ ନିମିତ୍ତ ଖଜା ପ୍ରସ୍ତୁତ କରୁଥିବା ବେଳେ ପୂର୍ବେ ବାହାରେ ମଧୁ ବୈଶ୍ୟ ବା ଗୁଡ଼ିଆ ଜାତିର କାରିଗରମାନେ ହିଁ ଖଜା ପ୍ରସ୍ତୁତ କରୁଥିଲେ। ମାତ୍ର ଏବେ ପ୍ରାୟ ସମସ୍ତ ବର୍ଣ୍ଣର କାରିଗର ଏହି ବେଉସାକୁ ଆଦରି ନେଲେଣି। ତେବେ ଶ୍ରୀକ୍ଷେତ୍ରର ପରମ୍ପରାକୁ ରକ୍ଷା କରି ଜାଗର ରହଣି କେବଳ ଉପବୀତଧାରୀ ବ୍ରାହ୍ମଣଙ୍କ ଦ୍ୱାରା ଶୁଦ୍ଧପୂତ ଭାବେ ପ୍ରସ୍ତୁତ କରାଯାଇଥିଲା। ଜାଗର ରହଣି ପୁରୀ ବାସିନ୍ଦାଙ୍କ ପାଇଁ ଶ୍ରୀ ଲୋକନାଥ ଦେବଙ୍କ କାରଣରୁ ଭୟ ମିଶ୍ରିତ ଆବଶ୍ୟକତା ହୋଇଥିବା ବେଳେ ସହରର କେତେକ ଗଳି ତଥା ବସ୍ତି ଅଞ୍ଚଳରେ ଏଥିପାଇଁ ସଞ୍ଚୟ ଯୋଜନା ଓ ଚିଟ୍ ଫଣ୍ଡ ଆଦି ମଧ୍ୟ ବର୍ଷସାରା ଚାଲୁଥିବା ଜଣାଯାଏ। ମହାଶିବରାତ୍ରୀର କିଛି ଦିନ ପରେ ଏହି ଜାଗର ରହଣି ବଣ୍ଟନ ନିମନ୍ତେ ସହରର ଜାଗା ଘର ମାନଙ୍କରେ ଶ୍ରୀ ମହାପ୍ରସାଦ ଭୋଜି ସହ ରହଣି ପିଟାର ମଧ୍ୟ ଆୟୋଜନ କରାଯାଇଛି। ଖଜା ବ୍ୟବସାୟ ଆରମ୍ଭ କରି ଉନ୍ନତିର ସିଢ଼ି ଚଢ଼ିଥିବା ସହରର କିଛି ବ୍ୟବସାୟୀ ବ୍ୟବସାୟିକ ଫାଇଦା ନିମନ୍ତେ ସେମାନଙ୍କର ଖଜାକୁ ଏକ ବ୍ରାଣ୍ଡ ଭାବେ ପରିଚିତ କରିବା ନିମନ୍ତେ ଉଦ୍ୟମରତ ଥିବା ଓ ସେହି କାରଣରୁ ବିଜ୍ଞାପନ ଆଦି ପ୍ରଦାନ କରୁଥିବା ମଧ୍ୟ ପରିଲକ୍ଷିତ ହୁଏ। ତେବେ ପୁରୀର ଅନ୍ୟ ଏକ ପରିଚୟ ବା ବ୍ୟବସାୟିକ ସମ୍ଭାବନା ଭାବେ ଗଢ଼ି ଉଠିଥିବା ଖଜା ତିଆରି ହୁଏ କେମିତି? ପ୍ରଥମେ ମଇଦାରେ ପାଣି ମିଶାଇ ଭଲ ଭାବେ ଚକଟି ପତଳା କରି ବେଲି ଦିଆଯାଏ। ଫର୍ଦ୍ଦ ପିଟିବା ନିମନ୍ତେ ସେଥିରେ ଚାଉଳ ଅଟା ଛାଟଣ ବା ବନସ୍ପତି ବୋଳି ଦିଆଯାଏ। ତାପରେ ତାକୁ ଗୁଡ଼ାଇ ଦିଆଗଲା ପରେ ଖଣ୍ଡ ଖଣ୍ଡ କରି କାଟି ପୁଣି ବେଲାଯାଇ ଚାହିଦା ଅନୁଯାୟୀ ବଡ଼ ବା ଛୋଟ ଖଜାର ଆକାର କରାଯାଏ। ଏହି ବେଲାଯାଇଥିବା ଖଜାକୁ ସାମାନ୍ୟ ଜାଳରେ ବସିଥିବା ତେଲ ବା ଘିଅରେ ଛଣାଯାଏ। ଛଣାଯିବା ପରେ ପୂର୍ବରୁ ପ୍ରସ୍ତୁତ ହୋଇଥିବା ଚିନି ଚୁରାରେ ଏହାକୁ ବୁଡ଼ାଇ ବାହାର କରାଯାଏ। ପ୍ରସ୍ତୁତ ହୋଇଥିବା ଖଜା ଉପରେ ଅଳେଇଚ, ଗୋଲମରିଚ, ଜାଇଫଳ, ଲବଙ୍ଗ ଓ କର୍ପୁର ଆଦିର ମସଲା ଗୁଣ୍ଡ ଛିଞ୍ଚି ଦିଆଯାଏ। ଏଠି ଆମର 14 ଜଣରୁ 16 ଜଣ ଲୋକ ଅଛନ୍ତି। ତେଲ ମଇଦାରେ କାମ କଟା ହେଇକିରି ତାର ଯେଉଁ ହିସାବରେ ବର୍ତ୍ତମାନ କଟା ହେଇକିରି ତେଲରେ ବର୍ତ୍ତମାନ ଛଣା ହେଇକିରି ଖଜା ବାହାର କରେ। ସୋ ଅଛି, ସରୁ ଅଛି, ବିଭିନ୍ନ ଭେରାଇଟିର ଖଜାକୁ ନେଇକିରି ବର୍ତ୍ତମାନ କଟା ହୁଏ। କାରିଗରମାନେ କାଟନ୍ତି, ସେ ଅନୁସାରେ ବେଲା ହୁଏ। ମାନେ ମହମ ଯେଉଁ ଦିଆହୁଏ ଘିଅ ମଇଦା ତା ଗୋଳିଆ ହେଇକିରି ମହମ ଛାଟଣ ଦିଆହୁଏ ଦିଅନ୍ତି। ଆମର ଦୋକାନରୁ ଲୋକ ଆସନ୍ତି, ଏଠୁ ନେଇକିରି ଯାଆନ୍ତି। କେମିତି ନେଇକି ଯାଆନ୍ତି? ଟଲିରେ ବର୍ତ୍ତମାନ ନେଇକି ଯାଆନ୍ତି। କେମିତି ଓଜନ ହିସାବରେ? ନାଇଁ ଓଜନ ନୁହଁ, ଆମେ ସେମିତି ବର୍ତ୍ତମାନ ଦେଇଦେବୁ। ମାଲିକର ଇଏ ହେଉଛି କାମ, ଆମର ତ ଆମେ ହେଉଛୁ ସମସ୍ତେ ବର୍ତ୍ତମାନ କାରିଗର। ମାଲିକ ଏଠି ବର୍ତ୍ତମାନ ସବୁ ପ୍ରକାର ଲୋକଙ୍କୁ ଛାଡ଼ିଛି, ତାର ଯାହା ମାଲ ବାହାରିବ ଦୋକାନ ଠିକ ଯିବ, ଦୋକାନ ଠୁ ସିରା ଦିଆ ହେଇକି ବିକ୍ରି କର। ଏହି ମଇଦା ଚକଟିବା କାମ ଛୋଟ ବ୍ୟବସାୟୀମାନେ ହାତ ଦ୍ୱାରା କରୁଥିବା ବେଳେ କେତେକ ବଡ଼ ବ୍ୟବସାୟୀ ଏଥିପାଇଁ ସ୍ୱତନ୍ତ୍ର ମେସିନ୍ ମଧ୍ୟ ବ୍ୟବହାର କରିଥାନ୍ତି। ମାତ୍ର ମଣିଷର ଖାଦ୍ୟ ହେବା ନିମନ୍ତେ ଉଦ୍ଦିଷ୍ଟ ମଇଦାକୁ କିଛି ବ୍ୟବସାୟୀ ଗୋଡ଼ ଦ୍ୱାରା ଦଳିବା ମଧ୍ୟ ପରିଲକ୍ଷିତ ହୁଏ। ସେହିପରି ଆବଶ୍ୟକତା ଅନୁଯାୟୀ କିରୋସିନ ଷ୍ଟୋଭ୍ ଠାରୁ ଆରମ୍ଭ କରି ଗ୍ୟାସ୍ ଚୁଲା ଓ ବଡ଼ ଡିଜେଲ ଚାଳିତ ଭାଟି ଏବଂ ବଡ଼ ବଡ଼ କରେଇ ମଧ୍ୟ ବ୍ୟବହାର କରାଯାଇଥାଏ। କେତେକ ସେବାୟତ ଏହି ବାହାରର ଖଜାକୁ ମହାପ୍ରସାଦ ବୋଲି କହି ତାଳପତ୍ର ଭୋଗେଇରେ ବାନ୍ଧି ତୁଳସୀ ପକାଇ ଯାତ୍ରୀଙ୍କୁ ଭଣ୍ଡାଇ ଦେଉଥିବା ବେଳେ ଶ୍ରୀମନ୍ଦିର ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରୁଥିବା ପରିଲକ୍ଷିତ ହୁଏ ନାହିଁ। ମାଛି ବସିଥିବା ଓ ଅସ୍ୱାସ୍ଥ୍ୟକର ପଦ୍ଧତି ବା ପରିବେଶରେ ଖଜା ତିଆରି କରିବା ଉପରେ ପୌର ସଂସ୍ଥା ବା ସ୍ୱାସ୍ଥ୍ୟ ବିଭାଗର ପଦକ୍ଷେପ ତ ଦୂରର କଥା। ଫୁଡ୍ ଲାଇସେନ୍ସ ଓ ଟ୍ରେଡ୍ ଲାଇସେନ୍ସ ପ୍ରଦାନ କରୁଥିବା ପୌର ସଂସ୍ଥାଙ୍କ ନିକଟରେ ପୁରୀର ଅନ୍ୟାନ୍ୟ 10% ଖଜା ବ୍ୟବସାୟୀ ସମ୍ବନ୍ଧରେ ହିସାବ ମଧ୍ୟ ନାହିଁ। ଖଜା ଶିଳ୍ପରେ ଘରୋଇ ରନ୍ଧନ ଗ୍ୟାସ୍ର ବ୍ୟବହାରକୁ ରୋକିବାରେ ଯୋଗାଣ ବିଭାଗ ମଧ୍ୟ ପୁରୀର ଖଜା ବ୍ୟବସାୟ ପ୍ରଗତିମୁଖୀ ଥିବା ବେଳେ ଏହାର ମାନ ଓ ଦର ଆଦିକୁ ନିୟନ୍ତ୍ରିତ କରାଯାଇପାରିଲେ ଏହି ବ୍ୟବସାୟ ଏକ ସ୍ୱଚ୍ଛ ଏବଂ ଉତ୍ତମ ବ୍ୟବସାୟ ହେବାର ସମ୍ଭାବନା ରହିଛି।
ଆଜିର କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।